ଇସ୍ରାଏଲ୍ ରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ୍ ଅଜୟ। ଅପରେସନ୍ ଗଙ୍ଗା ଭଳି ଇସ୍ରାଏଲ୍ ରୁ ଭାରତୀୟଙ୍କୁ ଉଦ୍ଧାର କରିବାକୁ ମୋଦୀ ସରକାରଙ୍କର ବଡ଼ ପଦକ୍ଷେପ। ଅପରେସନ୍ ଅଜୟ ଲଞ୍ଚ ନେଇ ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ଏହା ପୂର୍ବରୁ ମଧ୍ୟ ଅପରେସନ୍ ଗଙ୍ଗା ମାଧ୍ୟମରେ ଭାରତୀୟଙ୍କୁ ଉଦ୍ଧାର କରିବାରେ ବଡ଼ ସଫଳତା ହାସଲ କରିଥିଲେ କେନ୍ଦ୍ର ସରକାର। ଆଉ ଏବେ ଇସ୍ରାଏଲ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ବଦ୍ଧପରିକର ମୋଦି ସରକାର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।